ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ବନ୍ଧୁ ସାର୍ଥକ ପୁଣି ଥରେ ଫେରି ଆସିଛି ଆଉ ଏକ ନୂଆ ଆଣ୍ଡ ଇଣ୍ଟରେଷ୍ଟିଂ କାହାଣୀ ସହିତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟିକୁ। ଓଡ଼ିଆ ସିରିଜକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆଜିର କାହାଣୀ ଦୁଇ ସାଙ୍ଗ ରାଜୁ ଆଉ ରମେଶ ବିଷୟରେ। ରାଜୁର ବୟସ ପାଖାପାଖି 7 ବର୍ଷ, ଯେତେବେଳେ କି ରମେଶକୁ ପ୍ରାୟ 12 ବର୍ଷ ହେବ। ବୟସରେ ତଫାତ୍ ଥିଲେ ମଧ୍ୟ ବନ୍ଧୁତାରେ କିନ୍ତୁ ଟିକେ ବି ଦୂରତା ନଥାଏ। ସେମାନେ ସାଙ୍ଗ ହୋଇ ସ୍କୁଲ ଯାଆନ୍ତି, ମିଶିକି ଖାଆନ୍ତି, ଏକାଠି ଖେଳନ୍ତି, ବୁଲନ୍ତି। ଦୁହେଁ ଦୁହିଁଙ୍କର ଜୀବନ ଦିଆ ସାଙ୍ଗ। ଶୀତ ଦିନର ସମୟ ଥାଏ। ଦୁଇ ସାଙ୍ଗ ବାହାରିଥାନ୍ତି ଗୁଡ଼ି ଉଡ଼ାଇବା ପାଇଁ। ଯାଇ ପହଞ୍ଚନ୍ତି ଗୋଟେ ଖୋଲା ପଡ଼ିଆରେ। ସବୁଆଡ଼େ ଖାଲି ସବୁଜ ଘାସ ହିଁ ଘାସ, ଆଉ ଏଇ ଘାସ ଭିତରେ ଲୁଚି ରହିଥାଏ ଗଭୀର କୂଅଟିଏ। 7 ବର୍ଷର ରାଜୁ ହାତରେ ମଞ୍ଜାଟି ଥାଏ। ସେ ମଞ୍ଜାଟିକୁ ଢିଲା କରୁଥାଏ, ଆଉ ରମେଶ କୂଅ ବିଷୟରେ ଅଜଣା ଗୁଡ଼ିଟିକୁ ଧରି ପଛକୁ ପଛକୁ କୂଅଟିର ପାଖକୁ ପାଖକୁ ଚାଲି ଆସୁଥାଏ। ଗୁଡ଼ିଟିକୁ ଉପରକୁ ଉଡ଼େଇ ଦିଏ ରମେଶ, ଆଉ ପାଦ ଖସିଯିବାରୁ ଠିକ୍ ସେତିକି ବେଳେ ଖସିଯାଏ ସେ କୂଅ ଭିତରକୁ। ମଞ୍ଜାଟିକୁ ଫୋପାଡ଼ି ଦେଇ ଦୌଡ଼ି ଆସେ ରାଜୁ। ଦେଖେ କୂଅ ଭିତରେ ଟୁପ୍ ଟୁପ୍ ହେଉଛି ତା ସାଙ୍ଗ ରମେଶ। ରାଜୁ ପଡ଼ିଆ ଚାରିପଟେ ନଜର ବୁଲେଇ ଦେଖେ। ଦୂର ଦୂର ପର୍ଯ୍ୟନ୍ତ କେହି ଗୋଟେ ବି ଲୋକ ଦିଶୁନଥାନ୍ତି। ବଡ଼ ପାଟି କରି ସାହାଯ୍ୟ ବି ମାଗେ ସେ, ବଞ୍ଚାଅ ବଞ୍ଚାଅ କରି ଚିତ୍କାର କରେ ଚାରିପଟେ। କିନ୍ତୁ କେହି ଥିଲେ ତ ସେଠି ଯେମିତି ତା ଶବ୍ଦ ଶୁଣିବା ପାଇଁ ରମେଶ ଛଡ଼ା ଆଉ କେହି ନଥିଲେ। ରମେଶ ବି ଚିତ୍କାର କରୁଥାଏ, ବଞ୍ଚା ବଞ୍ଚା ରାଜୁ। ରାଜୁ କିନ୍ତୁ କିଛି ବୁଝିପାରୁନଥାଏ, କ'ଣ କରିବ ସେ, କେମିତି ବଞ୍ଚେଇବ ତା ସାଙ୍ଗକୁ। ପଡ଼ିଆ ଚାରିପଟେ ଦୌଡ଼ି ବୁଲି ଦେଖି ଆସେ, ସତରେ କେଉଁଠି ଗୋଟେ ବି ଲୋକ ଦିଶୁନାହାନ୍ତି। କ'ଣ କରିବ ଏବେ, କିଛି ବୁଦ୍ଧି ଦିଶୁନଥାଏ ତାକୁ। ସେତିକି ବେଳେ ନଜର ପଡ଼ିଲା ତାର କୂଅ ପାଖରେ ପଡ଼ିଥିବା ଗୋଟେ ବାଲ୍ଟି ଆଉ ସେଥିରେ ବନ୍ଧା ହେଇଥିବା ଗୋଟେ ରସି ଉପରେ। ବାଲ୍ଟିଟିକୁ ଉଠେଇ ଆଣି ରାଜୁ ପକାଇଦେଲା କୂଅ ଭିତରକୁ ରମେଶ ଆଡ଼କୁ। କହିଲା, ଧର ରମେଶ। ରମେଶ ବି ଜାବୁଡ଼ି ଧରିଲା ଦୁଇ ହାତରେ ବାଲ୍ଟିଟିକୁ, କିନ୍ତୁ ଭାବୁଥାଏ ଏତେ ଛୋଟ ପିଲା ରାଜୁ, ତାକୁ କ'ଣ କୂଅ ଭିତରୁ ବାହାର କରିପାରିବ ସେ? ରାଜୁ ପୁରା ତାକତ ଲଗେଇ ଟାଣେ, ଆଉ ରମେଶ ବି ବାହାରିବା ପାଇଁ ନିଜ ଆଡ଼ୁ ଚେଷ୍ଟା କରେ। ଧୀରେ ଧୀରେ ଉପରକୁ ଉଠି ଆସୁଥାଏ ସେ, କିନ୍ତୁ ଫେର ତଳକୁ ଖସି ଯାଉଥାଏ, ଆଉ ତା ସହିତ ରାଜୁ ବି କୂଅ ଆଡ଼କୁ ଟାଣି ହେଇଯାଏ। କିନ୍ତୁ ରାଜୁ ବି ହାର ମାନେନି, ପୁଣି ଥରେ ଜୋର ଲଗାଏ। ଯେତେ ତାକତ ଯେତେ ବଳ ଅଛି ତା ଭିତରେ ସବୁ ଲଗେଇ ଟାଣେ। ରମେଶ ବି ତା ଆଡ଼ୁ ଆହୁରି ଚେଷ୍ଟା କରିକି ଉପରକୁ ଉଠି ଆସେ, ଫେର ତଳକୁ ଖସିଯାଏ। ଏମିତି ବାରମ୍ବାର ଉଠି ଆସୁଥାଏ ରମେଶ ଟିକେ ଉପରକୁ, ଫେର ତଳକୁ ଖସି ଯାଉଥାଏ। କିନ୍ତୁ ଲଗାତାର ନିରନ୍ତର ଚେଷ୍ଟା କରି ଚାଲିଥାଏ ରାଜୁ। ବାରମ୍ବାର ଲଗାତାର ଚେଷ୍ଟା କରିବା ଦ୍ୱାରା ଧୀରେ ଧୀରେ ରମେଶ ବାହାରି ଆସେ କୂଅ ଭିତରୁ। ଏବେ ଦୁହେଁ ଭାରି ଖୁସି ହୁଅନ୍ତି, ଧୁମ୍ ସେଲିବ୍ରେଟ୍ କରନ୍ତି। ରାଜୁ ତ କୁଣ୍ଢେଇ ପକାଏ ରମେଶକୁ, କିନ୍ତୁ ଟିକେ ସମୟ ପରେ ଦୁଇ ଜଣ ଯାକଙ୍କ ଆଖିରେ ଲୁହ ଥାଏ, କାନ୍ଦୁଥାନ୍ତି ସେମାନେ। ଜାଣିଛନ୍ତି ଘରେ ଗଲା ମାନେ ଘର ଲୋକ ଯଦି ସତ ଜାଣିବେ ତାହେଲେ ନିଶ୍ଚୟ ମାଡ଼ ଆଉ ଗାଳି ପଡ଼ିବ ଘରେ। ତଥାପି ସେମାନେ ଘରେ ଯାଇ ପହଞ୍ଚନ୍ତି ଆଉ ଘର ଲୋକଙ୍କୁ ସବୁ ସତ କଥା କୁହନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘର ଲୋକେ ତ ୟାଙ୍କ କଥାକୁ ବିଶ୍ୱାସ ହିଁ କରୁନାହାନ୍ତି। ସେମାନେ କହନ୍ତି, ତୁ ଗୋଟେ ଏତିକି ବଡ଼ ବକଟେ ଛୋଟ ଛୁଆ, ତୁ କ'ଣ ରମେଶକୁ କୂଅରୁ ବାହାର କରିପାରିବୁ? ତୋ ହାତରେ ତ ଗୋଟେ ବାଲ୍ଟି ପାଣି ବି ଉଠିବନି, ଯା ମିଛୁଆ। ରାଜୁ କିନ୍ତୁ ସେମାନଙ୍କୁ ବାରମ୍ବାର କହୁଥାଏ, ସତରେ ମୁଁ ବାହାର କରିଛି ତାକୁ କୂଅ ଭିତରୁ। କିନ୍ତୁ କେହି ତାଙ୍କ କଥାକୁ ବିଶ୍ୱାସ କରନ୍ତି ନାହିଁ। ଗାଁର ଅନ୍ୟ ଲୋକଙ୍କ କାନରେ ମଧ୍ୟ କଥାଟି ପଡ଼େ, କିନ୍ତୁ ସେମାନେ ମଧ୍ୟ ରାଜୁ ଆଉ ରମେଶ କଥାରେ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କର ପରିହାସ କରନ୍ତି ସେମାନେ, ମିଛୁଆ ରାଧୁଆ ବୋଲି ଡାକନ୍ତି ତାଙ୍କୁ। ଗାଁର ଜଣେ ବିଦ୍ୱାନ ଆଉ ବୁଦ୍ଧିମାନ ଲୋକ ଅବଦୁଲ ଚାଚା କିନ୍ତୁ ରାଜୁର କଥାକୁ ବିଶ୍ୱାସ କରନ୍ତି। ସେ ତାକୁ ଡାକି ସାବାସୀ ଦିଅନ୍ତି, ଆଉ ତାଙ୍କ ପାଖରେ ଥିବା ଗୋଟେ କଲମକୁ ଉପହାର ସ୍ୱରୂପ ସେ ରାଜୁକୁ ପ୍ରଦାନ ବି କରନ୍ତି। ଗାଁ ଲୋକେ କିନ୍ତୁ କଥାଟିକୁ ହଜମ କରିପାରନ୍ତିନି। ଏତେ ବଡ଼ ବିଦ୍ୱାନ ଲୋକ ଅବଦୁଲ ଚାଚା ଏଇ ଛୋଟ ପିଲାମାନଙ୍କର ମିଛ କଥାକୁ ଧରିପାରୁନାହାନ୍ତି ସେ। କିଛି ଲୋକେ ଏକାଠି ହେଇ ପହଞ୍ଚି ଯାଆନ୍ତି ଅବଦୁଲ ଚାଚାଙ୍କ ପାଖରେ, ପ୍ରଶ୍ନ କରନ୍ତି ତାକୁ, ଅବଦୁଲ ଚାଚା ଏତେ ବଡ଼ ମିଛ କଥା କହୁଛନ୍ତି ସେ ଛୋଟ ପିଲା ଦୁଇଟା, ଆଉ ଆପଣ କେମିତି ତାଙ୍କ କଥା ଉପରେ ବିଶ୍ୱାସ କରି ନେଉଛନ୍ତି? ଏଡ଼ିକି ବକଟେ ଛୁଆ ରାଜୁ, ସେ ତା ହାତରେ ବାଲ୍ଟିଏ ପାଣି ବି ଉଠିବନି ଚାଚା, ସେ କ'ଣ ତାକୁ କୂଅରୁ ବାହାର କରିପାରିବ? ସେ କ'ଣ ସତରେ ତାକୁ କୂଅରୁ ବାହାର କରିଛି? ଅବଦୁଲ ଚାଚା କହନ୍ତି, ତମମାନଙ୍କର ପ୍ରଶ୍ନ ଟିକେ ଠିକ୍ ନୁହଁ। ସେ ତ କହୁଛି ସେ ତାକୁ କୂଅରୁ ବାହାର କରିଛି ବୋଲି, ତମେ କାହିଁକି ପଚାରୁଛ ସେ ବାହାର କରିଛି ନା ନାହିଁ? ପ୍ରଶ୍ନଟା କାହିଁକି ନୁହଁ, ପ୍ରଶ୍ନଟା ହେବା କଥା କେମିତି, କେମିତି ସେ ତାକୁ କୂଅ ଭିତରୁ ବାହାର କରିପାରିଲା। ସତ କଥା, ଛୋଟ ପିଲାଟି ବାହାର କରିପାରିଛି ନା ନାହିଁ ବୋଲି ତ ଆଶ୍ଚର୍ଯ୍ୟ ହେଉଛ ନା ତମମାନେ। ତମମାନଙ୍କ ପ୍ରଶ୍ନ ହେବା କଥା ସେ ତାକୁ କୂଅ ଭିତରୁ କେମିତି ବାହାର କରିପାରିଲା। ଲୋକେ ପଚାରିଲେ, କୁହନ୍ତୁ ଚାଚା, କେମିତି କେମିତି ବାହାର କଲା ସେ ତାକୁ କୂଅରୁ? ଅବଦୁଲ ଚାଚା କହିଲେ, ସେ ତାକୁ ଏଇଥିପାଇଁ କୂଅ ଭିତରୁ ବାହାର କରିପାରିଲା କାହିଁକି ନା ସେତେବେଳେ ସେଇ ଜାଗାରେ ଏମିତି ଗୋଟେ ବି ଲୋକ ଉପସ୍ଥିତ ନଥିଲେ ଯିଏ କହିଥାନ୍ତେ ତୋ ଦ୍ୱାରା ଏଇ କାମଟା ହେଇପାରିବନି, ତୁ ତାକୁ କୂଅ ଭିତରୁ ବାହାର କରିପାରିବୁନି ବୋଲି କହିବା ପାଇଁ ସେତେବେଳେ ସେଇ ଜାଗାରେ ଗୋଟେ ବି ଲୋକ ନଥିଲେ। କେବଳ ସେଇଥିପାଇଁ ହିଁ ସେ ତାକୁ କୂଅ ଭିତରୁ ବାହାର କରିପାରିଲା। ମଣିଷ ପାଖରେ ଅସୀମିତ ଶକ୍ତି ରହିଛି, ସେ ଚାହିଁଲେ କ'ଣ ନ କରିପାରେ। କିନ୍ତୁ ବାରମ୍ବାର ବାରମ୍ବାର ଯଦି ଆମେ ଜଣକୁ ଜଣେଇବା କି ତୋ ଦ୍ୱାରା ଏତିକି ହିଁ କାମ ହେବ, ୟାଠୁ ଅଧିକା ତୁ କିଛି କରିପାରିବୁନି, ତାହେଲେ ତା'ର ଶକ୍ତିକୁ ଆମେ ସୀମିତ କରିଦେଇଥାଉ। ମନେ ପକାଅ, କେତେଥର ଆମେ ଛୋଟ ପିଲାମାନଙ୍କୁ କହିଥାଉ କି ତୋ ଦ୍ୱାରା ଏଇ କାମଟା ହେବନି, କିମ୍ବା ଝିଅ ପିଲାଙ୍କୁ ଆମେ କହିଥାଉ ଏଇଟା ତ ଝିଅ ପିଲାଙ୍କର କାମ ହିଁ ନୁହେଁ, ଏଇଟା ତ ଝିଅମାନେ କରି ହିଁ ପାରିବେନି। କିନ୍ତୁ ଆଖି ବୁଲେଇ ଦୁନିଆର ଚାରିଆଡ଼େ ଦେଖ, ଯେତେବେଳେ ବି ଜଣେ ଲୋକ ନିଜର ଶକ୍ତିକୁ ଚିହ୍ନିପାରେ ସେ ଅଦ୍ଭୁତ କାମ କରିଦିଏ, ଯାହାକି ସାଧାରଣ ଲୋକଙ୍କୁ ଅସମ୍ଭବ ଲାଗୁଥାଏ। ତ ଫ୍ରେଣ୍ଡସ୍, ଆଜିର କାହାଣୀଟି ଏଇଠି ସରିଲା। କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ପୁଣି ଦେଖା ହେବ ଏମିତିକା ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye bye.